भांग दे। अरे मो पाखरे नहीं बुझिल साला ते मोर पार्टनर मन लगा इंसल्ट कर पूरे भांग बाजे। ए भाई हां से किए एटा जानू ते तमर टके ए की कोन को जिवे सी तोले কথা বলনি যে মোর পার্টনার পুড়িয়া দরলানি নি রেবে এক খুঁটি জয়েন্ট আর বলছে तू एठारु जीवु ना आउरी माड़ खाइबु मार खाबा नहीं जे ना बुआ तू भांग नहीं देले नहीं दे। अबे सुन आ आज दिन टू जदी खराब काम करिबारे मु देखिछि ना तो गोड़ हाथ को भांगी देबी नहीं करे महाप्रभु जानो टोका गोटे लोग को हम राशि रे राणे अरे रे पास अरे माने के थिले आ काहे के तुमको अरे काहे के तुमको से माने मारिबा बे उद्यम करथिले धर्षण करबा बे उद्यम करथिले से माने कि मु जाने हेले से ना मोई जो से तो खेलबा जाउथि ठीक समय रे आपण आसी मो जीवन बंजे जन हेले आपण को गोटे कथा कहबी अरे कोन कहौ छ हेले खराब भाबीबनी तो अरे से दिन खराब भाबे कोन आवश्यक छ कहलो देखो हां आगर तो तुम गाड़ी देखि न कि हां हां आपण को परिचय दे पारिबो हेलो ए हे तुम मो परिचय जाने कोन करबो जे तुम मते परिचय मांगु छ कहलो तुम परिचय जानि ना अरे हां होय तो कोठी आ देखाई गली सिति बिली कथा बाबा तमने कोठी जति देखाइबो से समय रे ना केमिति मु जानि अरे परिचय जानि दिले ना मु तुमको ढाकी कथा हेबी ठीक अछि बाबा ठीक अछि हेले जानि छ बहुची उड़ा चढ़ई ए डालरो से डालो को डे बुलुची हेलो ए तुम जति बेले मो परिचय सुनिबा के चाहछ ना हां ताले मो तुमको निश्चय परिचय देबी सासे हेले हेले परिचय देबा गुरु तुम मो परिचय को मन दे सुनिबो हां जमार वे बड़े से पठे बनी हां ताले कहबी मो परिचय ताले सुनो मते जिए देखे आखिर तारा है कहा प्रेम रंगा सपन सजाए राति दिन मारा भावना रे बहे मते जिए देखे आखिरे तारा है कहा प्रेम रंगा सपन सजाए राति दिन मारा भावना रे बहे सभा सम प्रेम ढाली दिए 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 परिचय सुनुचा ना नमस्कार हो कहला आ सुनिबा मो सूर्यर तेज चंद्रमा रहारा चंद्रगढ़ मातेरा मुझे ही कुमारा मो सूर्यर तेज चंद्रमा रहारा चंद्रगढ़ मातेरा मुझे ही कुमारा रूपाली माता सीता मोसिरे धर्म रक्षा करे भूमि रे भय रहे नाही
ଦେଖୁଛି ସଦାବେଳେ ତମେ ମୋ ପଛରେ ପଡ଼ି ଅଛ। ଆଲୋ ଆରେ କାହିଁକି ତମେ ଅନ୍ୟମନସ୍କ ହଉଛ କହିଲ? ମୁଁ ଯୁଆଡ଼େ ଯାଉଛି ତମେ ମନକୁ ପାଖରେ ଚାଲି ଆସୁଛ। କ'ଣ କହିଲ? ମୁଁ ଯୁଆଡ଼େ ଯାଉଛି ନା ତମେ ଯୁଆଡ଼େ ଯାଉଛ ମୁଁ ସିଆଡ଼େ ଚାଲି ଯାଉଛି? ଆରେ ମୁଁ ଯୁଆଡ଼େ ଯାଉଛି ତମେ ସିଆଡ଼େ ଚାଲି ଆସୁଛ। ସତରେ ହେଲେ ମୁଁ ତ ଜାଣିପାରୁନି। ଜାଣିପାରୁନ? ତମର କିଛି ହେଇନି ତ? ନା ନା। ଆଲୋ ମୋ ପରିଚୟ ଶୁଣି ହଁ ଜାଣିଛ ଆମ ରାଜ୍ୟ ହେଉଛି ଚନ୍ଦ୍ରଗଡ଼। ଆରେ ହଁ ହଁ ଆଉ ମୋ ମାଙ୍କ ନାମ ହେଉଛି ରୂପାଲି ମା। ସତରେ ଆଉ ମୋ ନାମ ହେଉଛି ପ୍ରଭାସ। ତମ ନାମ ହେଉଛି ପ୍ରଭା। ଆରେ ହଁ ଆରେ ବା ସତରେ ତମ ନାମ ଯେମିତି ନା ଠିକ୍ ଦେଖିବାକୁ ତମେ ସେମିତି। ସତ କହୁଛ? ହଁ ପରା। ଆଲୋ ଆଉ ମୁଁ ତମ ପରିଚୟ ଦେଇ ସାରିଛି। ହଁ ତମ ପରିଚୟ ଦେବନି? ମୋ ପରିଚୟ? ଆରେ ହଁ ଆରେ ବା ଏଇଟା ତ ଭଲ କଥା। ତମ ପରିଚୟ ଯେତେବେଳେ ମୁଁ ଜାଣିଛି ମୋ ପରିଚୟ ବି ଜାଣିବା ଦରକାର। ଆରେ ହଁ ମ ଆରେ କହୁନ? ତୁମେ ଶୁଣ। ଆରେ କୁହ। ସୂର୍ଯ୍ୟଗଡ଼ର ମୁଁ ସୂର୍ଯ୍ୟମୁଖୀ। ସୂର୍ଯ୍ୟଗଡ଼ର ମୁଁ ସୂର୍ଯ୍ୟମୁଖୀ। ମୋ ହାତ ଦେଲେ ଆଜି ଶୁଣ ଏ ବୀର ପରିଚୟ ମୋର। ଶୁଣ ଏ ବୀର ପରିଚୟ ମୋର। ନାମ ମୋର ଅଟେ ପ୍ରତିମା ଜାଣ। ନାମ ମୋର ଅଟେ ପ୍ରତିମା ଜାଣ। ପିତା ଚନ୍ଦ୍ର ଭାନୁଙ୍କ ପରାଣ। ଶୁଣ ଏ ବୀର ପରିଚୟ ମୋର। ଶୁଣ ଏ ବୀର ପରିଚୟ ମୋର। ତାପରେ ତମ ନାମ ପ୍ରତିମା ଆଉ ତାପରେ ଆରେ ହଁ ଶୁଣିବ ଆରେ ହଁ କାହିଁକି ଏ ମନ କାହାକୁ ଖୋଜେ? ରାଜପ୍ରସାଦର ସୁଖ ନ ବୁଝେ। ପାଦର ନୂପୁର ଝୁମିକି ଗାଏ। ଅଜଣା ପବନ ପ୍ରେମରେ ବହେ। ତା ପ୍ରେମ ରଙ୍ଗରେ ରଙ୍ଗେଇବି। ତା ପ୍ରେମ ରଙ୍ଗରେ ରଙ୍ଗେଇବି। ପ୍ରେମ ମନ୍ଦିରେ ନୀତି ପୂଜିବି। ଗୀତେ ରଚନା କରେ ଭଗବାନ। ଗୀତେ ରଚନା କରେ ଭଗବାନ। ଆଲୋ ଇଏ କ'ଣ ହେଉଛି ମ? ଆରେ ମୁଁ ଯୁଆଡ଼େ ଯାଉଛି ତମେ ସିଆଡ଼େ ମାଡ଼ି ଯାଉଛ। ଆଲୋ ହଁ ମୋତେ ତ ଯାହା ଜଣା ପଡ଼ୁଛି ନା ସତରେ ତମେ ପରିଚୟ ଦଉନ। ଆଉ କ'ଣ କରୁଛ ଯେ ମୁଁ ତ କିଛି ବୁଝିପାରୁନି। ହେଲେ ମୁଁ ବି ଜାଣିପାରୁନି। ଏମିତି ମୋ ପାଦଟା ନା ଏକ ଜାଗାରେ ଥୟ ଧରି ରହିବନି। ସେ ନିଜେ ନିଜେ ଚାଲିଯାଉଛି। କ'ଣ ଅଛି? ଥୟ ଧରି ପାରୁନ? ହଁ ଆରେ ତୁମେ ପରା ମୋତେ ପରିଚୟ ଦେଉଥିଲ।
ଶୁଣିଲା ନା ମୋ ପରିଚୟ? ଆରେ ହଁ ମୁଁ ଶୁଣିଲି। ସାଧୁ ଏ ତମ ରାଜ୍ୟ ହଉଛି ସୂର୍ଯ୍ୟଗଡ଼ ଆଉ ତମ ନାମ ହଉଛି ପ୍ରତିମା। ପ୍ରତିମା। ଠିକ ଅଛି ପ୍ରତିମା। ଆରେ ମୁଁ ତମ ପରିଚୟ ଦେଇ ସାରିଛି, ତମେ ମଧ୍ୟ ମୋତେ ପରିଚୟ ଦେଇ ସାରିଛ। ଏଥର ମୋତେ ଯିବା ପାଇଁ ଦିଅ। ଆରେ ହଁ ହଁ, କାହିଁକି ନା ମୋତେ ଗୋଟିଏ ଜରୁରୀ କାର୍ଯ୍ୟରେ ବାହାରିଛି, ମୋତେ ଜରୁରୀ କାର୍ଯ୍ୟ ଗୋଟେ କରିବାକୁ ପଡ଼ିବ। ତେଣୁକରି ପ୍ରତିମା ମୁଁ ଏଠି ରହିପାରିବିନି, ମୁଁ ଚାଲି ଯାଉଛି ମୋ ବାଟରେ। ଆଉ ତମେ ମଧ୍ୟ ବର୍ତ୍ତମାନ ସୁରକ୍ଷିତ ଅବସ୍ଥାରେ ଅଛ, ତମେ ମଧ୍ୟ ଚାଲିଯାଅ ତମ ଘରକୁ। ଯାଉଛି ତାହେଲେ, ଯାଉଛି। କେମିତି ଏତେ ସଜୁଛନ୍ତି? ହେଇଟି ଶୁଣୁଛ କି? ଆରେ କାହିଁକି ଡାକିଲ କହିଲ? କାହିଁକି ଡାକିଲି? ଆରେ ପଛପଟୁ କାହିଁକି ଡାକିଲ? ତମ ଗୋଟେ ସତରେ ଚାଲିଯିବ? ଆଉ କଣ ଏଠି ରହିବି? ଆରେ ବାବା ମୁଁ ପରା କହିଲି ମୋର ଗୋଟେ ଜରୁରୀ କାର୍ଯ୍ୟ ଅଛି ବୋଲି। ଏଠି ଆଉ କିଛି ତମର ଅଛି? ସତରେ ତମେ ନା ଏଠି ରହିଲେ ଆମକୁ ବହୁତ ଭଲ ଲାଗୁଛି। କଣ କହିଲ? ମୁଁ ଏଠି ରହିଲେ ତୁମକୁ ବହୁତ ଭଲ ଲାଗୁଛି? ଆରେ ମୋ ପାଖରେ କଣ ଅଛି ଯେ ତୁମକୁ ଭଲ ଲାଗୁଛି କହିଲ? ମୁଁ ନା ତମକୁ ଗୋଟେ କଥା କହିବାକୁ ଚାହୁଁଛି। ଗୋଟେ କଥା କହିବ? ହଉ କହିବ ଯଦି କୁହ, କି କଥା କହିବାକୁ ଚାହୁଁଛ? ଶୁଣିବ? ଆରେ ହଁ। ହେଲେ ରାଗିବନି ତ? ଆରେ ବାବା ଏଥିରେ ରାଗିବାର କଣ ଅଛି କହିଲ? ତମେ ଯଦି ଭଲ କଥା କହିବ ତାହେଲେ ଜମାରୁ ବି ରାଗିବିନି, ଆଉ ଯଦି ଭଲ କଥା ନ କହିଛ ତାହେଲେ ତ ମୁଁ ନିଶ୍ଚୟ ରାଗିଯିବି। କହିବି ତ ନି। ହେଲେ ତମେ ସେପଟେ ମୁହଁ କର। କୋଉ ପଟେ ମୁହଁ କରିବି? ସେଇପଟେ। ହେଲା ବାବା ହେଲା, ମୁଁ ଏପଟକୁ ମୁହଁ କରିଛି, କିନ୍ତୁ ଶୀଘ୍ର କହିବ ହେଲା। ହଁ। କୁହ। ଆରେ କଣ ଲାଗିଛି ମୋ ପୋଷାକରେ? ନାଇଁ ମ କାଇଁ କେମିତି ତମ ପଛପଟେ ନା କିଛି ବି ଲାଗିନି। ମୁଁ ତମକୁ ଏମିତି ଶୁଙ୍ଗି ଯାଇନଥିଲି। ମୁଁ ତ କହିବା ପାଇଁ ଯାଇଥିଲି, ତମେ କାହିଁକି ମୋ ପଟେ ଦେଖୁଛ? କହିବା ପାଇଁ ଆସିଥିଲା ମୋ ପାଖକୁ? ହେଲା ବାବା ହେଲା, ମୋ ସେପଟେ କଣ ଅଛି, କିନ୍ତୁ ଶୀଘ୍ର କହିବ ହେଲା। ଟିଭି ଠିକ ଅଛି। ଆରେ କହୁନ। ହଁ ସେପଟେ। ସେପଟେ କଣ ନେବି? ହେଲା ଅନେଇ ଏପଟକୁ। ଇବିରା ହଁ ହଁ ମୁନା ତମେ ନା ତମକୁ ମତେ ବାବା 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 ଭଲ ପାଉଛି। ମତେ ଭଲ ପାଉଛ? ତମକୁ ଭଲ ପାଉଛି। ଏ କେବେଠୁ ଭଲ ପାଇ ବସିଲାଣି? କେମିତି ପ୍ରେମ ଜାଣିଛ? ସେ ପ୍ରଥମ ଦେଖାରେ, ଆଚ୍ଛା ସେ ପ୍ରଥମ କଥାରେ, ହଁ ଆଉ ସେ ପ୍ରଥମ ଛୁଆରେ, ସତରେ? ଆଉ ତମ ବୀର ପଡ଼ିଆ ଦେଖି ମତେ ପ୍ରେମ ହେଇଯାଇଛି। ହ୍ୟାଲୋ ଏ ପ୍ରତିମା, ବେଶୀ ମୁଣ୍ଡ ଖେଳାଣି। ତମେ ସତରେ ପାଗଳ ହେଲା କଣ ମ? ଏ କିଛି ସମୟ ହେଣି ଆମ ଦେହଙ୍କର ଦେଖା ଦିଦିବାର ଆଉ କଣ କରୁଛ? ତମେ ମତେ ଭଲ ପାଇ ବସିଛ? ଦେଖ ପ୍ରତିମା, ମୋ ପ୍ରେମର ଡୋରିରେ ବାନ୍ଧିବାକୁ ଚାହୁଁଛି। କଣ କହିଲ? ମତେ ପୁଣି ପ୍ରେମର ଡୋରିରେ ବାନ୍ଧିବା ପାଇଁ ଚାହୁଁଛ? ହ୍ୟାଲୋ ଏ ପ୍ରତିମା, ପ୍ରେମର ଡୋରିରେ ବାନ୍ଧନା लो ମତେ, ଦିନରେ ସପନା দেখানা লো সতে। আরে প্রেমর ডরিরে বাঁধনা লো মতে, দিনরে সপনা
ସତରେ ତୁମେ ପାଗଳି ହେଲଣି ତମେ ଯେମିତି ମୋ ସହିତ ବ୍ୟବହାର କରୁଛ ନା ତତେ ତମକୁ ତ ଲାଜ ଲାଗୁନଥିବ ହେଲେ ମତେ ଲାଜ ମାରୁଛି ବୁଝିଲ କାହିଁକି ଲାଜ ମାଡ଼ିବ ଆରେ ମୁଁ ପରା ତମକୁ ଭଲ ପାଉଛି ହେଲେ ମୁଁ ତୁମକୁ ଭଲ ପାଇବିନି ବୁଝିଲ କାହିଁକି ନା ମୋର ଅନେକ କାର୍ଯ୍ୟ ଅଛି ତେଣୁକରି ମତେ ଯିବା ପାଇଁ ଦିଅ ଦେବନି ତୁ ସଜିଛୁ ନୀଳାକାଶେ ପ୍ରେମ ଚଢ଼େଇ ତୁ ଖୋଜୁଛୁ ଜୀବନ ସାଥୀ ଉଡ଼ିବା ପାଇଁ ତୁ ସଜିଛୁ ଜୀବନ ସାଥୀ ଉଡ଼ିବା ପାଇଁ ତୁ ଖୋଜୁଛୁ ଜୀବନ ସାଥୀ ଉଡ଼ିବା ପାଇଁ ମନ ମରୁଭୂମି ହେବିନି ମୋ ସ୍ୱାମୀ ଅଧୁରା ବରଷା ପଡ଼ିବନି ଭୂମି ତୁ ପାଗଳି ସାଜନ ପ୍ରେମର ଆତୁରେ ପ୍ରେମ ଆତୁରେ ମାନ ବାରଣ କରୁଛି ତତେ ମାନ ବାରଣ କରୁଛି ତତେ अरे मो पर कौच तुमको भल पाऊन बोली अरे कहीं तुम मो पछे पड़च कहल अरे तुम देखा गोटे सुंदर देखा जाऊ अरे कौन तुम राज्य पुरुष मिले ना जे तुम मो पछे पड़च कहल ଅଛନ୍ତି ମା अच्छा ହେଲି ତମ ପରି ନା ମୁଁ ଆଗରୁ ଦେଖିନଥିଲି ए तुम देखी था ना न देखी था हेले मो तुमको भल पाइबे ना जमा भल पाइबे बुझल ସତରେ ଭଲ ପାଇବନି अरे ना कहले परा ତେବେ ଠିକ ଅଛି ତମକୁ ନା ମୁଁ ଛାଡ଼ିଦେବି ହେଲେ ମୋର ଗୋଟେ କଥା ମାନିବାକୁ ପଡ଼ିବ तुम पुणी गोटे कथा ହଁ तुम मत छाड़देव तो ସିଧା ଛାଡ଼ିଦେବି है ठीक अच्छे तुम जहाँ कह मुझे शुणिबी କିନ୍ତୁ ମୋତେ ଯିବା ପାଇଁ ଦେବ ତ ନିଶ୍ଚୟ ଠିକ୍ ଅଛି କୁହ ମୋ ପାଖକୁ ଆସ ପାଖକୁ ହେଲେ ବାବା ହେଲେ ଯାଉଛି ହେଲା ସେଇଟା ଦେଖୁଛ ଆରେ କ'ଣ ସେଇଟା ନା ହେଲେ ଆରେ କାହିଁକି ଏମିତି ହେଉଛ କହିଲ ତମର ଟିକେ ଲାଜ ଶରମ କିଛି ବି ନାହିଁ ଜଣେ ଝିଅ ପିଲା ହେଇ ପୁରୁଷ ପିଲା ସାଙ୍ଗେ ଲାଗୁଛ ହେଲେ ଏ ପ୍ରତିମା ଆରେ ତମେ ଯାଇ ତମ ପିତାଙ୍କୁ କହିବ ତମ ପାଇଁ ଗୋଟିଏ ସୁନ୍ଦର ବର ଖୋଜିକି ଆଣିଦେବି ବୁଝିଲ ତା ସହିତ ଏମିତି ଗେଲ ହବ ବୁଝିଲ ଭଲ ଲାଗୁଛି ନା ଭଲ ଲାଗୁଛି ଛେନା ଗୁଡ ଖାଇଲା ଭଳି ଲାଗୁଛି ଏଇ ଏ କ'ଣ ହେଲା ଏମିତି କାହିଁ କହୁଛ କହିଲି ପରା ମୋତେ ଯିବା ପାଇଁ ଦିଅ ପ୍ରିୟ ମୋର ତୁମେ ମମିତା
ପାଉନି ବୋଲି ଆରେ ସତରେ ମାଇଁକଣି ନା କ'ଣ ମ ଏମିତି ଡେଇଁ ଡେଇଁ ବୁଲୁଛ ଏଇ ମୁଁ ପୁରା କହୁଛି ତୁମକୁ ଭଲ ପାଉନି ବୋଲି ହେ ବାବା ମୋତେ ଯିବା ପାଇଁ ଦିଅ ଏମିତି କାହିଁକି ରାଗୁଛ ସତେ ତମେ ନା ରାଗିଲେ ବି ଆହୁରି ସୁନ୍ଦର ଦେଖାଯାଉଛ ଏଇ ଦେଖ ଆଉ ମୋତେ ବେଶୀ ରଗାଣି କହୁଛି ନହେଲେ ଏମିତି ମାଡ଼ ମୋତେ ଯିବା ପାଇଁ ଦିଅ ଆରେ କହିଲି ପୁରା ମୁଁ ଭଲ ପାଉନି ବାବା ପ୍ରେମ ତୁମକୁ କରୁଛି ଚାହ ମୋ ଆଖିରେ ତୁମ ବିନା ନିଦ ନାହିଁ ଆସେ ପ୍ରେମ ତୁମକୁ କରୁଛି ଚାହ ମୋ ଆଖିରେ ତୁମ ବିନା ନିଦ ନାହିଁ ଆସେ ତୁମ ନିଜ କଥାରେ ଆସି ଗଲି ପାଖରେ ନିୟମତେ ତୁମ ପାଶେ ନିୟମତେ ଛାତିରେ ଆଖିରେ ଛବି ଆଙ୍କନା ବେଶୀ ହେଇଗଲା ବୁଝିଲ ଆରେ ବାବା ମୁଁ ଗୋଟେ ଜରୁରୀ କାର୍ଯ୍ୟରେ ବାହାରିଛି ଆଉ କ'ଣ କହୁଛ ତମେ ଏ କିଛି ସମୟ ହେଇନି ମୋତେ ଦେଖିବାର ଆଉ ତମେ ଭଲ ପାଇ ବସିଲଣି ଦେଖ ପ୍ରତିମା ତମେ ସେମିତି ଭୁଲ କରନି ଆରେ କହିଦେଉଛି ମୁଁ ତୁମକୁ କେବେ ହେଲେ ମଧ୍ୟ ଭଲ ପାଇପାରିବିନି ତମେ ଯଦି ମତେ ଭଲ ପାଇବନି ସତ କହୁଛି ଏଠାରୁ ନା ତମକୁ ଯିବା ପାଇଁ ଦେବିନି ସତରେ ଦେବନି ସତରେ ଆରେ ସତରେ ରାଜକୁମାରିଲ প্রেমে বাঁধা নাহি তোর মিছ প্রেম মতে দেখা নাহি রাজকুমারিল প্রেমে বাঁধা নাহি তোর মিছ প্রেম মতে দেখা নাহি নীলজি পরি তু হউছ গুরি তো প্রেমরে মতে আও ভরসা নাই ফেরি যাই না তুই তো মারিল প্রেমে বাঁধা নাহি তোর মিছ প্রেম মতে দেখা নাহি सत प्रेम लुचे नहीं प्रेम एक गल्पर कहानी तो प्रेम रे फसा नहीं प्रेम को मो भरोसा नहीं देख नहीं बीच प्रेम चली जालो तू ही देख नहीं बीच प्रेम चली जालो तू ही चली जालो एठू तू इस भरोसा नहीं अरे
ସତରେ ପାଗଳ ହେଲଣି ରାଜକୁମାରୀର ପ୍ରେମେ ବାଧା ନାହିଁ ତୋର ମିଛ ପ୍ରେମ ମତେ ଦେଖା ନାହିଁ ନିରଜି କରି ତୁ ହେଉଛୁ ଘୁରି ତୋ ପ୍ରେମରେ ମତେ ଆଉ ଭରସା ନାହିଁ ଫେରି ଚାଲ ତୁ ହିଁ ରାଜକୁମାରୀର ପ୍ରେମେ ବାଧା ନାହିଁ ତୋର ମିଛ ପ୍ରେମ ମତେ ଦେଖା ନାହିଁ ଆଉ କେତେ ବୁଝିଲେ ବୁଝିବ କହିଲ ଆରେ ବାବା ମୁଁ ପରା କହୁଛି ତୁମକୁ ଭଲ ପାଉନି ଭଳି ହେ ଭଗବାନ ଆରେ ମୁଁ ତ ମୋ ସ୍ୱପ୍ନ ରାଣୀକୁ ଖୋଜିବା ପାଇଁ ବାହାରିଛି ହେଲେ ଆଜି ଅନେକ ଦିନ ହେଇଗଲାଣି ତାକୁ ମୁଁ ଖୋଜି ପାଇନି ହଉ ଏ ପ୍ରତିମା ମତେ କହୁଛି ଖାଲି ସେ ମତେ ଭଲ ପାଏ ତମ ମନେ ମନେ କଣ ଭାବୁଛ ଆରେ କିଛି ନାହିଁ ମ ଆରେ ହଁ କିଛି ନାହିଁ ଦେଖ ପ୍ରତିମା ମୁଁ ତୁମକୁ ଶେଷ ଥର ପାଇଁ ନେହୁରାଉଛି ତମେ ମୋତେ କ୍ଷମା କରିଦିଅ ମୁଁ ତୁମକୁ ଭଲ ପାଇବିନି ବାବା ମୋତେ ଯିବା ପାଇଁ ଦିଅ ତମେ ଯଦି ମତେ ଭଲ ପାଉନ ସତରେ ମୁଁ ମରିଯିବି ମରିଯିବ ହେଲେ ତମେ ମରିଯିବ ତାହେଲେ ମରିଯାଉନ କିଏ ମନା କରୁଛି ଯାଅ ମରିବ ସତରେ ତମକୁ ମୋ ଜୀବନରେ ଅଧିକ ଭଲ ପାଉଛି କ'ଣ କହିଲ ଆରେ ତୁମ ଭଳି ଝିଅକୁ ମୁଁ ଠିକ୍ ଚିହ୍ନିଛି ଆରେ କିଛି ଦିନ ଭଲ ପାଇବେ ତାପରେ ଭୁଲିଯିବେ ସେଥିପାଇଁ ପରେ ମନେ କରୁଛି ମୁଁ ଭଲ ପାଇପାରିବିନି କାହିଁକି ନା ମୋ ମନରେ ଆରେ ଛାଡ଼ ସେ କଥା ଦେଖ ପ୍ରତିମା ତମେ ଚାଲିଯାଅ ତମ ବାଟରେ ହଉ ମୋତେ ମୋ ବାଟରେ ଯାଅ ମୋ ବାଟରେ ମୋତେ ଯିବା ପାଇଁ ଦିଅ ଏଇ ପ୍ରତିମା ସତରେ କ'ଣ ତମେ ମୋତେ ଭଲ ପାଉଛ ହଁ ପୁରା ସତରେ ତମକୁ ଭଲ ପାଉଛି ଠିକ୍ ଅଛି ପ୍ରତିମା ତମେ ଯଦି ମୋତେ ଭଲ ପାଉଛ ତାହେଲେ ମୋତେ କିଛି ସମୟ ଦେବାକୁ ପଡ଼ିବ ଆରେ ହଁ ଆରେ ହଁ ଇଏ ବି ଠିକ୍ କଥା କହୁଛି ଇଏ ବୋଧେ ତାଙ୍କ ଘରକୁ ଯାଇନ ମୋ ହାତ ମାଗିବା ପାଇଁ ଆସିବି ହଁ ତାଙ୍କୁ ନା ମୁଁ କିଛି ସମୟ ତେବେ ଠିକ୍ ଅଛି ସତରେ ତମେ ନା ହେଲେ ଠକିଦେବନି ତ ଆରେ ବାବା ଏଥିରେ ଠକିବାର କ'ଣ ଅଛି କହିଲ ତମେ ଯଦି ଭଲ ପାଉଛ ତାହେଲେ ମୁଁ ତମ ପାଖକୁ ଫେରି ଆସିବି ତମ ଭଲ ପାଇବା ଯଦି ସତ ହେଇଥାଏ ତାହେଲେ ଦିନେ ନା ଦିନେ ତମ ପାଖକୁ ମୁଁ ନିଶ୍ଚୟ ଫେରିବି ତେବେ ଠିକ୍ ଅଛି ହେଲେ ପ୍ରଥମେ କଥା ଦିଅ କଥା ଦେବାକୁ ପଡ଼ିବ ଆରେ ହେଲା ବାବା ଦେଇଦେବା କଥା ଦେଇଦିଅ ଏଇ ନିଅ କଥା ଦେଇଦେଲି କଥା ଦେଇଛି ଆରେ ହଁ ବାଟ ନେଇ କି ବେଲେ ଆରେ ଛାଡ଼ିବନି ଜମାରୁ ବି ଛାଡ଼ିବିନି ଠିକ୍ ଅଛି ପ୍ରତିମା ଏଥର ମୋତେ ଯିବା ପାଇଁ ଦିଅ ହଁ ଯାଉଛି ତାହେଲେ ଯାଉଛି